ସକାଳ ରାତିକୁ ପୁରିଲା 14 ବର୍ଷ। ରାତି ବଢ଼ିବା ସାଙ୍ଗକୁ ବଜାର ବି ଗହଳି ବଢ଼ୁଥିଲା, ଆଉ କିଛି ଲୋକ ସମୁଦ୍ର କୂଳରେ ଥଣ୍ଡା ପବନର ମଜା ନେଉଥିଲେ। କିଏ ଜାଣିଥିଲା ସେଦିନ ରାତି ଥିଲା କାଳର ରାତି। ଆଜି ବି ସେଇ କାଳରାତ୍ରି କଥା ମନେ ପଡ଼ିଲେ ଦେହ ଶୀତେଇ ଉଠେ, ଭୟରେ କମ୍ପି ଉଠେ ମନ। ମାତ୍ର କିଛି ସମୟ ପରେ ବଦଳିଗଲା ସେ ରାତିର ଚିତ୍ର, ଆଉ ମାତ୍ର କିଛି ସମୟ ମଧ୍ୟରେ ରକ୍ତରଞ୍ଜିତ ହୋଇଗଲା ମାୟାନଗରୀ। AK-47ର ବାରୁଦ ଆଗରେ ବଳି ପଡ଼ିଥିଲା ଗୋଟିଏ ପରେ ଗୋଟିଏ ନିରୀହ ଜୀବନ। ପୋକମାଛି ଭଳି ଟଳି ପଡ଼ିଲେ 160ରୁ ଅଧିକ ଲୋକ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ ପୁରିଲା 14 ବର୍ଷ, ହେଲେ ଦେଶବାସୀ ଆଜି ବି ଭୁଲି ନାହାନ୍ତି 26 ନଭେମ୍ବର ଆକ୍ରମଣକୁ। ଆଖିବୁଜା ଗୁଳି ମାଡ଼ରେ ନିରବି ଯାଇଥିଲା 160 ନିରୀହ ଜୀବନ, ସେହିପରି ଅନେକ ଲୋକ ଆହତ ହୋଇଥିଲେ। ମୁମ୍ବାଇକୁ ଦୋହଲାଇ ଦେଲା ପ୍ଲାନ୍ ରଚିଥିଲା ଜୈସ୍ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ। ଆକ୍ରମଣର 3 ଦିନ ପୂର୍ବରୁ ଅର୍ଥାତ୍ ନଭେମ୍ବର 23ରେ କରାଚି ସମୁଦ୍ର ପଥ ଦେଇ ଏକ ବୋଟ୍ ସାହାଯ୍ୟରେ ମୁମ୍ବାଇ ସମୁଦ୍ର କୂଳରେ ପହଞ୍ଚିଥିଲେ 10 ଆତଙ୍କବାଦୀ। ରାତି ପ୍ରାୟ 9:30ରେ ଛତ୍ରପତି ଶିବାଜୀ ରେଲୱେ ଟର୍ମିନାଲ ହଲ୍ରେ 2 ଆକ୍ରମଣକାରୀ ଆଖିବୁଜା ଗୁଳି ଚାଳନା କଲେ। ଏହି ଆତଙ୍କବାଦୀଙ୍କ ମଧ୍ୟରେ ମହମ୍ମଦ ଆଜଲ କସାବ ରହିଥିଲା, ଯାହାକୁ ନ୍ୟାୟିକ ପ୍ରକ୍ରିୟା ପରେ ଫାଶୀ ଦିଆଯାଇଥିଲା। 2 ଆକ୍ରମଣକାରୀ AK-47 15 ମିନିଟ୍ ଗୁଳି ଚାଳନା କରିଥିଲେ, ଯେଉଁଥିରେ 52 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। 26/11 ଆକ୍ରମଣରେ ମୁମ୍ବାଇର 2 ବଡ଼ ହୋଟେଲ ତାଜ ଓବରାଏ ଟ୍ରାଇନରେଡ୍ ହୋଟେଲ ଓ ନରିମାନ ହାଉସ୍କୁ ନିଜ କବ୍ଜାକୁ ନେଇଥିଲେ ଆତଙ୍କବାଦୀ। 3 ଦିନ ଧରି ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ସେପଟେ ମୁମ୍ବାଇରେ ବିସ୍ଫୋରଣ, ଅଗ୍ନିକାଣ୍ଡ, ଗୁଳି ବିନିମୟ ଏବଂ ବନ୍ଧକ ରଖିବା ଘଟଣା ଉପରେ ପୁରା ବିଶ୍ୱ ନଜର ରଖିଥିଲା। ଯେଉଁଦିନ ତାଜ ହୋଟେଲ ଉପରେ ଆକ୍ରମଣ ହୋଇଥିଲା ସେହିଦିନ ଅନ୍ତର୍ଜାତୀୟ ଟ୍ରେଡ୍ ୟୁନିୟନ ସଂସଦୀୟ କମିଟିର ଅନେକ ସଦସ୍ୟ ହୋଟେଲରେ ରହିଥିଲେ, ଆଉ ନଭେମ୍ବର 29 ସକାଳ 9 ଆତଙ୍କବାଦୀକୁ ହତ୍ୟା କରାଯାଇଥିଲା ଏବଂ ଜଣେ ଆକ୍ରମଣକାରୀ ଅଜଲ କସାବ ପୋଲିସ ହିଫାଜତରେ ଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ। ଆସନ୍ତୁ ମୋ ସହିତ 6:30ରୁ 7 ଭିତରେ ଆର୍ଗସ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।